ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଅଁରପାଳରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ଅବସରରେ ଏହି ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ବିଭିନ୍ନ କ୍ରୀଡ଼ା ବିଭାଗରେ ପ୍ରତିଯୋଗିତା କରି କୃତିତ୍ୱ ଲାଭ କରିଥିଲେ। ଯେଉଁ କୃତିତ୍ୱ ଲାଭ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଆମ ବିଦ୍ୟାଳୟର ଖେଳକୁଦ ପ୍ରୋଗ୍ରାମ ବି। ସମସ୍ତଙ୍କୁ ସୁସ୍ୱାଗତ। ତ ଖେଳ ହେଉଛି ଆମ ଶରୀର ମନର ପରିଚାଳନା କରିବା ପାଇଁ, ସୁସ୍ଥ ସମାଜ ଗଠନ ପାଇଁ ଖେଳର ମହତ୍ତ୍ୱ ଅତି ଆବଶ୍ୟକ। ସେଥିପାଇଁ କୁନି କୁନି ପିଲାମାନଙ୍କ ମଧ୍ୟରେ ଯେଉଁ ଖେଳର ଭାବନା, ଆଗକୁ ବଢ଼ିବାର ଯେଉଁ ଭାବନା, ତାକୁ ଉଜ୍ଜୀବିତ କରିବା ପାଇଁ ଖେଳ ହେଉଛି ଗୋଟେ ପ୍ରକୃଷ୍ଟ ମାଧ୍ୟମ। ଖେଳ ସହିତ ଆମର ପାଠର ମଧ୍ୟ ସମ୍ପର୍କ ଅଛି। ତେଣୁ ଭଲ ଜଣେ ଖେଳି ଜାଣିଲେ ସେ ଜଣେ ଭଲ ଛାତ୍ର ନିଶ୍ଚିତ ହୋଇପାରିବ, ଶୃଙ୍ଖଳିତ ହୋଇପାରିବ, ସମାଜକୁ ଆଗକୁ ନେଇପାରିବ। ଏହା ହିଁ ହେଉଛି ଖେଳର ମୁଖ୍ୟ ଉଦ୍ଦେଶ୍ୟ। ପିଲାମାନଙ୍କର ଯେମିତି ଖେଳ ଦେଖିଲେ ଆପଣ ସେଥିରେ ଭାବୁଛନ୍ତି ଯେ ସେମାନେ ଭବିଷ୍ୟତ ନିଶ୍ଚିତ? ନିଶ୍ଚିତ, ଏଇ କୁନି କୁନି ପିଲାମାନେ ହିଁ ଆଗାମୀ ଭାରତର ଭବିଷ୍ୟତ ହେବେ। ତେଣୁ ସେଥିରେ ନିଶ୍ଚିତ ମୁଁ ସହମତ। ତେଣୁ ଖେଳ ହିଁ ମଣିଷକୁ ଆଗକୁ ବଢ଼ାଇବାରେ ପ୍ରକୃଷ୍ଟ ମାଧ୍ୟମ ଅଟେ। ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଛନ୍ତି ଆଉ ଖେଳକୁଦରେ ଖାସ କରି ଦେଇଛନ୍ତି ଶିଶୁମାନଙ୍କ ପାଖରେ, କ'ଣ କହିବେ ଏଥିନେଇ? ଆମର ବଅଁରପାଳ ଅଞ୍ଚଳର ସରସ୍ୱତୀ ଶିଶୁ ମନ୍ଦିରଟି ଆମର ବହୁତ ଭଲ ଭାବେ ତା'ର ପରଫର୍ମାନ୍ସ ଦେଉଛି ଆଉ ତା'ର ପାଠପଢ଼ା ସହିତ ପିଲାମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅଗ୍ରସର ହେବା ପାଇଁ ଉତ୍ସାହିତ କରୁଛି। ଆଉ ମୋତେ ଖେଳ ପ୍ରତି ବି, ଆଜିକାଲି ଖେଳ ଖାଲି ମନୋରଞ୍ଜନର ଏକ ମାଧ୍ୟମ ନୁହେଁ, ଖେଳକୁ ନେଇକି ଲୋକ କ୍ୟାରିୟର କରୁଛନ୍ତି। ଆଉ ତେଣୁ ଆମର ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ, ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି ଯେ ଆମର ପିଲାମାନେ ଏଇ ବିଦ୍ୟାଳୟରୁ ଯାଇକି ଆମର ରାଜ୍ୟ ସ୍ତରରେ ନାଁ କରନ୍ତୁ କି ଦେଶର ନାଁ ରଖନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଏ ପିଲାମାନେ, ମାନେ ଆଜିର ବଅଁରପାଳ ଏରିଆର ପିଲା ଯାଇକି ଦେଶର ସୁନାମ ଅର୍ଜନ କରନ୍ତୁ। କ'ଣ କହିବା ବିଦ୍ୟାଳୟର ଖେଳକୁଦ ପ୍ରୋଗ୍ରାମ? ମୁଁ ସତ୍ୟବାନ ବରାହ, ବିଦ୍ୟାଳୟର ସଭାପତିତ୍ୱ ଅଛି। ଆମର ଆଜି 29ତମ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଆଜି ସମାରୋହ କାର୍ଯ୍ୟକ୍ରମ ଚାଲିଛି, ପୁରସ୍କାର ବିତରଣ ଚାଲିଛି। ବିଦ୍ୟାଳୟଟି 32 ବର୍ଷ ହୋଇଗଲାଣି। ମଝିରେ କୋଭିଡ଼ ସମୟରେ ଖେଳକୁଦ ପ୍ରତିଯୋଗିତା ହୋଇନଥିଲା। ଏ 29ତମ ପ୍ରତିଯୋଗିତା ଅଛି। ପିଲା ସଂଖ୍ୟା ବି ବହୁତ ଅଛନ୍ତି। ପିଲାମାନେ ଖୁସି ଅଛନ୍ତି। ବିଭିନ୍ନ ପ୍ରକାର ପୁରସ୍କାର ବି ଦିଆଯାଉଛି। ଅତିଥିମାନେ ଆସିଲେ ପିଲାମାନଙ୍କୁ ଉଦ୍ବୋଧନ ବି ଦେଉଛନ୍ତି। ତେଣୁ ସ୍କୁଲ ଯୋଗ ସହିତ ଖେଳକୁଦରେ ପିଲାମାନଙ୍କର ଆଗ୍ରହ ଅଛି। ଖୁସିରେ ପିଲାମାନେ ଖେଳୁଛନ୍ତି। ବିଭିନ୍ନ ପ୍ରକାର ପୁରସ୍କାର ବି ସେମାନଙ୍କୁ ଦିଆଯାଉଛି। ସମସ୍ତେ ଆମେ କରତାଳି ଦେବା।